ଓଡ଼ିଶାରେ ଆମ୍ବାସେଡର ଗଡ଼ିଲା ନାହିଁ, ଗଡ଼ିବାର ସମ୍ଭାବନା ଦେଖାଯାଉ ନାହିଁ। ବିଜେପିର ନୂଆ ଗୋଟି ଚାଳନା ସବୁ କରିଦେଲା ଭଣ୍ଡୁର, ବିଜୟଙ୍କୁ ବିଜେପି ଲୋଭ ଦେଖାଇ ଖେଳିଦେଲା ଏହି ଖେଳ। ଓଡ଼ିଶାରେ ଶେଷ ହୋଇଗଲା କି ବିଆର୍ଏସ୍ର ଦିନ ଆସିଲେ, ତୁମ୍ବି ତୋଫାନ କଲେ, ଆଉ ତାପରେ ପରିସ୍ଥିତି ଶାନ୍ତ ପଡ଼ିଗଲା। ବିଜୟ ଆଉ ବିଆର୍ଏସ୍କୁ ନେଇ ଚର୍ଚ୍ଚା ହେଲା, ବିଜୟ ବିଆର୍ଏସ୍ରେ ଯୋଗ ଦେଲେ କୁଆଡ଼େ ବିଆର୍ଏସ୍ ଓଡ଼ିଶାରେ ଦୃଢ଼ ହୋଇଯିବ ବୋଲି ବିଜୟଙ୍କ ସମର୍ଥକ ଚର୍ଚ୍ଚା କଲେ। କେଉଁଠି ନା କେଉଁଠି ବିଆର୍ଏସ୍ ପାର୍ଟି ବି ବିଜୟଙ୍କୁ ମୋହରା କରି ଓଡ଼ିଶାରେ ଷ୍ଟାଣ୍ଡ କରିବାର ଲକ୍ଷ୍ୟ ରଖିଥିଲା। କାରଣ ବିଜୟ ଏମିତି ସେମିତି ନେତା ନୁହନ୍ତି, ବିଜୟ ହେଉଛନ୍ତି ରାଜନୀତିରେ ବହୁ ପୁରୁଣା, ଆଉ ରାଜନୀତିର ସବୁ ଫାନ୍ଦ ବିଜୟଙ୍କୁ ବେଶ୍ ଭଲ ଭାବରେ ଜଣା। ତେଣୁ ବିଜୟ ଯେତେବେଳେ କେଉଁ ଦଳକୁ ଯିବେ ବୋଲି ଭାବି କନଫ୍ୟୁଜ୍ ହେଉଥିଲେ, ଆଉ ସବୁ ଦଳ ଯେତେବେଳେ ବିଜୟଙ୍କୁ କୋଣଠେସା କରି ରଖିଥିଲେ, ସେତେବେଳେ ବିଜୟ ନିଜ ପାଇଁ ନହେଲେ ବି ନିଜ ପୁଅଙ୍କ ରାଜନୈତିକ କ୍ୟାରିୟରକୁ ନେଇ ବେଶ୍ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ଏତିକିବେଳେ ବିଜୟଙ୍କ ଶେଷ ଆଶା ଥିଲା ବିଆର୍ଏସ୍। ବିଆର୍ଏସ୍ ଓଡ଼ିଶାରେ ପୋଜିସନକୁ ଆସିଲେ ବିଜୟଙ୍କ ମୌଳି ଯାଇଥିବା ଆଶା ଆଉ ଥରେ ଉଜ୍ଜୀବିତ ହେବ ତାହା ବିଜୟ ଭାବୁଥିଲେ। କାରଣ ବିଜେଡି ବିଜୟଙ୍କୁ ଧୋକା ଦେଲା, ବିଜେପି ବିଜୟଙ୍କୁ କଣଠେସା କରି ରଖିଲା। ବିଜୟ ସେହି ପରିସ୍ଥିତିରେ ବୋଧହୁଏ ଶେଷ ନିଷ୍ପତ୍ତି ନେଇଥିଲେ ବିଆର୍ଏସ୍ରେ ଯୋଗ ଦେଇ ପୁଅ ପାଇଁ ରାଜନୀତି ପଥ ପରିଷ୍କାର କରିଦେବେ। ତେଣୁ ଏହି କିଛି ମାସ ପୂର୍ବରୁ ବିଆର୍ଏସ୍ର ଏକ ମିଶ୍ରଣ ପର୍ବରେ ଓଡ଼ିଶାର କିଛି ନେତା ହାଇଦ୍ରାବାଦ ଯାଇଥିବା ଦେଖିବାକୁ ମିଳିଥିଲା, ଆଉ ଏହି ନେତାଙ୍କ ଭିତରେ ବିଜୟ ମହାପାତ୍ର ମଧ୍ୟ ଥିଲେ। ହେଲେ ଠିକ୍ ଏହି ସମୟରେ ବିଜେପି ଗେମ୍ ଏମିତି ଚେଞ୍ଜ କଲା ଯାହା ବିଆର୍ଏସ୍ ପାଇଁ କାଳ ଆଉ ବିଜେପି ପାଇଁ ବଳ ହେଲା ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଯେଉଁ ବିଜେପି ବିଜୟଙ୍କୁ କୋଣଠେସା କରି ରଖିଥିଲା, ସେହି ବିଜେପି ବିଜୟ ମହାପାତ୍ରଙ୍କୁ ଏମ୍ପି ଟିକେଟ୍ ଓ ତାଙ୍କ ପୁଅଙ୍କୁ ଏମ୍ଏଲ୍ଏ ଟିକେଟ୍ ଦେବ ବୋଲି କହି ପ୍ରଲୋଭିତ କଲା। 2000 ମସିହାରୁ ଜିତିବାର ସ୍ୱାଦ ଚାଖିବା ତ ଦୂରର କଥା, ବିଜୟଙ୍କୁ ଦଳ ଟିକେଟ୍ ମଧ୍ୟ ଦେଉନଥିଲା। ଆଉ ବିଜେଡ଼ିରୁ ବିଦା ହେବା ପରେ ବିଜେପି ବିଜୟଙ୍କୁ ଯେଉଁ ଲୋଭ ଦେଖାଇ ବିଆର୍ଏସ୍ରେ ଯୋଗ ଦେବା ପୂର୍ବରୁ ଅଟକାଇ ଦେଲା, ଏହାପରେ ପୁଣି ବିଜେପି ଗେମ୍ ଚେଞ୍ଜ କରିବନି ତ ଏବେ ସେକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ବିଜୟ ଏମିତି ଧୋକା ପୂର୍ବରୁ ମଧ୍ୟ ଖାଇଛନ୍ତି, ବିଜେପି ନହେଲେ ବି ବିଜେଡ଼ି ରାତି ଅଧିଆ ବିଜୟଙ୍କ ଟିକେଟ୍ କ୍ୟାନସଲ୍ କରି ବିଜୟଙ୍କୁ ଦେଇଥିଲା ଶକ୍ତ ଝଟକା। ତେବେ ବର୍ତ୍ତମାନ ଓଡ଼ିଶାରେ ଗଡ଼ିବା ପୂର୍ବରୁ ଅଟକିଲା ଆମ୍ବାସେଡର, ଆଉ ଗଡ଼ିବ କି ନାହିଁ ତାହା ବି ଆଶା ଆଶଙ୍କାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।